ମାଉସୀ ଗୋଟେ ହିନ୍ଦୁ ନାରୀର ଧର୍ମ କଣ ଟିକେ ବୁଝେଇଲେ। ଗୋଟିଏ ହିନ୍ଦୁ ନାରୀର ଧର୍ମ ହେଲା ସଂସାର ମଙ୍ଗଳ। ପ୍ରତିଦିନ ସକାଳୁ ଉଠି ଗୃହର ବ୍ୟବସାୟ କରି ଜଞ୍ଜାଳ କରି ପିଲାମାନଙ୍କୁ ତାର ସ୍ୱାମୀ ତା ସପରିବାର ମାନଙ୍କୁ ସେବା କରି ତୁଳସୀ ବୃକ୍ଷଟିଏ ବାଇରେ ରୋପଣ କରି ମା ବୃନ୍ଦାବତୀଙ୍କୁ ସନ୍ଧ୍ୟା ବେଳେ ସନ୍ଧ୍ୟା ଦେଇ ଆଉ ସକାଳୁ ଜଳ ଦେଇ ତୁଳସୀ ମହାମନ୍ତ୍ର ଯିଏ ନ ଜାଣିଥିବେ ଯୋଉ ମା ମାନେ ସେମାନେ ବୃନ୍ଦାବତୀଙ୍କ ବନ୍ଦନା ଜାଣିଥିବେ। ନହେଲେ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ଏଇ ତିନିଥର ଏଇ ମହାମନ୍ତ୍ରକୁ କହି ଏ କଳି ଯୁଗରେ ଆମର ଚୈତନ୍ୟ ଠାକୁର ଯାହାଙ୍କର ଘର ନଦିଆ ନବଦେଶରେ କଲିକତା ଇଏ ବଙ୍ଗଳା ଲୋକ, ସିଏ ମା ହେଲେ ସଚୀ, ବାପା ହେଲେ ଜଗନ୍ନାଥ ଦାସ, ବ୍ରାହ୍ମଣ ପରିବାରରେ ଜନ୍ମ। ସେ ମହାମନ୍ତ୍ର ଆମ କଳିଯୁଗ ପାଇଁ ଦେଇଥିଲେ। 4 ଯୁଗେ ମହାମନ୍ତ୍ର ଅଛି। ଏ କଳିଯୁଗ ଆଦ୍ୟରେ ସେ ମହାମନ୍ତ୍ର ଉପସ୍ଥାପନା କରିଥିଲେ ଆମମାନଙ୍କ ପାଇଁ। ସଞ୍ଜ ସକାଳେ ଏହାକୁ ଭଜନ କଲେ ତୁଳସୀ ଚଉରା ମୂଳେ ସ୍ତ୍ରୀ ଲୋକଙ୍କର ଧର୍ମ, ହିନ୍ଦୁ ସ୍ତ୍ରୀ ମାନଙ୍କର ଧର୍ମ, ଝିଅ ବୋହୂ ମାନଙ୍କର ସନ୍ଧ୍ୟା ବେଳେ ସକାଳୁ ଜଳ ଦେଇ ମହାମନ୍ତ୍ର 3 ଥର କହି ରାଧାକୃଷ୍ଣ ଚରଣେ ଶରଣ କହି ଶୁଣ ପିଲାମାନେ, ଗୋଟେ ହିନ୍ଦୁ ନାରୀର ଧର୍ମ ହେଲା ହିନ୍ଦୁ ଘରେ ଜନ୍ମ ହେବା ହେତୁ ହିନ୍ଦୁ ଲୋକ ଆମେ। ହିନ୍ଦୁ ନାରୀର ଆମର ହିନ୍ଦୁ ସମାଜ, ଏ ଓଡ଼ିଶା ଆମର ହିନ୍ଦୁ ବାକ୍ୟ। ତେଣୁ ଗୋଟିଏ ହିନ୍ଦୁ ନାରୀର ଜନ୍ମ କେବଳ ନିଜ ପରିବାର ପାଇଁ ନୁହଁ, ଏ ଓଡ଼ିଶା ଏ ଭାରତର ସର୍ବମଙ୍ଗଳ ପାଇଁ। ମୋର ଏହି କାମନା, ଆମର ଭାରତ ଓଡ଼ିଶା ଅଗ୍ରରୁ ଅଗ୍ରଗତି ହଉ, ପରିପୂର୍ଣ୍ଣ ହଉ, ଧନ୍ୟ ଧାନ ଶସ୍ୟ ଶ୍ୟାମଳ ଭାରତ ଭୂମି ମୋର ମା ଧନ୍ୟ ଧାନରେ ପରିପୂର୍ଣ୍ଣ ହଉ। ଜୟ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ସର୍ବପ୍ରଥମ ଠାକୁର ଯାହାଙ୍କର ବାସସ୍ଥାନ ଶ୍ରୀକ୍ଷେତ୍ର ତମ ପୁରୀ। ପିଲାମାନେ ତମେ ଜାଣିଥିବ, ମୁଁ ଆଉ ଅଧିକ କହିବିନି। ସେଇ ଦାରୁ ବ୍ରହ୍ମଙ୍କ ପାଦରେ ମୋର ବିନତି, ମା ମହାଲକ୍ଷ୍ମୀ ନାରାୟଣୀ ଅନ୍ନପୂର୍ଣ୍ଣା ଅନ୍ନଦାତ୍ରୀ। ଏ ସାରା ଜଗତ ସାରା ସଂସାର, ଏ ଆମ ଭାରତ ଓଡ଼ିଶା ସମସ୍ତଙ୍କୁ ପିଲାମାନଙ୍କୁ ଅନବସର ଦାନ କରି ଜୟ ଜଗନ୍ନାଥ ତାଙ୍କ ପାଦ ତଳେ ଶରଣ ଜପ କରି ତାଙ୍କୁ ଜଳ ଦେବା ଦରକାର। ଆଜିକାଲି ନାରୀ ମାନଙ୍କ ଭିତରେ, ମା ମାନଙ୍କ ଭିତରେ ପାର୍ଥକ୍ୟ କଣ କଣ? ଆଜିକାଲି ମା ମାନେ ଆଧୁନିକ ବେଗକୁ ଗତି କଲେଣି, ହେଲେ ଆମେ ହିନ୍ଦୁ ନାରୀ ସମାଜ ସେବା ଆମର ଧର୍ମ। ଆମରି ଭଳି ନାରୀ ମାନେ, ଆମ ଇନ୍ଦିରାଗାନ୍ଧୀ ମାକୁ ଦେଖ, ଆମ ନନ୍ଦିନୀ ଶତପଥୀ ମାକୁ ଦେଖ, ସେମାନେ ବି ଶାସନ ଭାର ବହନ କରିଛନ୍ତି। ତାଙ୍କର ସେତିକି ଦକ୍ଷତା ଭଲ ଗୁଣ ଅଛି ବୋଲି। ଆମେ ତାଙ୍କ ଭଳି ନ ହେଇ ପାରିଲେ ସୁଦ୍ଧା, ଅଳ୍ପ ପାଠ ପଢିଲେ ସୁଦ୍ଧା ଆମର ସମାଜ ମଙ୍ଗଳ, ସମାଜ ସେବା, ପରିବାର ସେବା, ଗ୍ରାମର ମଙ୍ଗଳ ହେବ ବୋଲି ଆମେ ଏଇ କଥା ସମ୍ପୂର୍ଣ୍ଣ ସଂସାରକୁ ଭଲରେ ରଖନ୍ତୁ। ସ୍ତ୍ରୀ ଗୋଟିଏ ହିନ୍ଦୁ ସ୍ତ୍ରୀର ଧର୍ମ ହେଲା, ହିନ୍ଦୁ ଝିଅ ହିନ୍ଦୁ ମା କହ ସ୍ତ୍ରୀ କହ ଗୋଟିଏ କଥା, ସକାଳୁ ଉଠି ନିଜର ଗୃହକର୍ମ ସାରି ପିଲାମାନଙ୍କୁ ଦାୟିତ୍ୱ ନେଇ ସତ ଶିକ୍ଷା ଦେଇ ସ୍ୱାମୀ ସେବା କରି ଜଗନ୍ନାଥ ଠାକୁରଙ୍କୁ ତୁଳସୀ ମୂଳରେ ଡାକି ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ହିଁ ତୁମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ନୀଳାଞ୍ଚଳେ ନିବାସାୟ ଦାରୁ ବ୍ରହ୍ମୟତେ ନମ ଚକ୍ର ରୂପିଣୀ ମା ସୁଭଦ୍ରା ଚରଣେ ଶରଣ ଜଗନ୍ନାଥ ବଳଭଦ୍ର ଦାରୁ ବ୍ରହ୍ମ ତାଙ୍କ ପାଦରେ ଶରଣ।